ତେବେ ଟ୍ରାଫିକ୍ ନିୟମ କୋହଳ ସମୟସୀମା 3 ମାସ ବୃଦ୍ଧି ପାଇଥିଲେ ବି ଗାଡ଼ି ଚାଳନା ବେଳେ ଏହିସବୁ ତ୍ରୁଟି ଲାଗି ଆଦାୟ ହେବ ମୋଟା ଅଙ୍କର ଜରିମାନା। ତେବେ ସମ୍ପୂର୍ଣ୍ଣ ଖବରଟି ଜାଣିବା ପାଇଁ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା କ'ଣ କହିଲେ ଆସନ୍ତୁ ଶୁଣିବା। ଆଉ ଯଦି ତା ପୂର୍ବରୁ ଆମ ଚ୍ୟାନେଲ ଚନ୍ଦନ ଓଡ଼ିଆକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ତ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ଆଗକୁ କେମିତି ଅପଡେଟ୍ ଖବର ଗୁଡ଼ିକ ସର୍ବପ୍ରଥମେ ଜାଣିବା ପାଇଁ। ମାସର ସମୟସୀମା ପରେ ଆଉ ସମୟ ଦିଆଯିବ ନାହିଁ ଏବଂ ସମୟସୀମା ଭିତରେ ଦେବା ଭିତରେ ସେଟା ଗୋଟେ ରହିଛି ଯେ ଯେଉଁମାନେ କେବଳ କାଗଜପତ୍ର 3 ମାସ ଭିତରେ ସେମାନେ କରିବେ, ଡ୍ରାଇଭିଂ ଲାଇସେନ୍ସ କୁହନ୍ତୁ, ଲର୍ଣ୍ଣିଂ ଲାଇସେନ୍ସ କୁହନ୍ତୁ, କି ଫିଟନେସ୍ ସାର୍ଟିଫିକେଟ୍ କୁହନ୍ତୁ, କି ପଲ୍ୟୁସନ୍ ସାର୍ଟିଫିକେଟ୍ କୁହନ୍ତୁ, ଏଇଟା କେବଳ ଦେବା ପାଇଁ 3 ମାସ ସମୟସୀମା ଦିଆହେଇଛି। କିନ୍ତୁ ଯେଉଁମାନେ ମଦ ପିଇକିରି ଗାଡ଼ି ଚଳେଇବେ, ଯେଉଁମାନେ ହେଲମେଟ୍ ପିନ୍ଧିବେ ନାହିଁ, ଯିଏ ସିଟ୍ ବେଲ୍ଟ ଲଗାଇବେ ନାହିଁ, ଯିଏ ଏକ୍ସେସ୍ ଡ୍ରାଇଭିଂ କରିବେ, ସେମାନଙ୍କର ନିଶ୍ଚିତ ଭାବରେ ସେମାନଙ୍କ ପ୍ରତି ଚେକିଂ ହେବ। ଏବଂ ଯଦି ସେଭଳି କୌଣସି ବ୍ୟକ୍ତିବିଶେଷ ଏ ଯେଉଁ 3ଟା ଜିନିଷ ଉପରେ ଏକ୍ସେସ୍ ଡ୍ରାଇଭିଂ କରୁଥିବେ, କି ସ୍ପିଡ୍ ଡ୍ରାଇଭିଂ, କି ଟ୍ରାଫିକ୍ ରୁଲ୍ସ ମାଗୁନଥିବେ, ଯେଉଁ ରେଡ୍ ଲାଇନ୍ ଟପି ଯାଉଥିବେ, ଯଦି ସେମିତି କିଛି କରନ୍ତି ସେମାନଙ୍କର ଗାଡ଼ି କାଗଜପତ୍ର ମଧ୍ୟ ଚେକିଂ ହେବ। ସମୟସୀମା ତ ସରୁଥିଲା ଡିସେମ୍ବର ଏକରୁ 3 ମାସ ପର୍ଯ୍ୟନ୍ତ ସମୟସୀମା ରହିବ। ତାରି ଭିତରେ ସମସ୍ତେ କାଗଜପତ୍ର ନିଶ୍ଚିତ ଭାବରେ କରିବେ। ଆମେ ମଧ୍ୟ ଯେମିତି ଅଧିକା କାଉଣ୍ଟର କଥା କୁହନ୍ତୁ କି RTO ଅଧିକା କ୍ୟାମ୍ପ କରିକିରି କୁହନ୍ତୁ, ଯେମିତି ଚାଲିଥିଲା ଯେଉଁ ପ୍ରୋସେସ୍ ସେ ପ୍ରୋସେସ୍ ଚାଲିବ।